ନଅ ଦଫା ଦାବିରେ ରାସ୍ତା ଅବରୋଧ। ଦେବଗଡ଼ ଗୋରଡ଼ଠାରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ଚାଷ ଜମି ପାଇଁ ନିର୍ମାଣ କରାଯାଇଥିବା କେନାଲ ସୁରକ୍ଷିତ ହେଉ, ବସ୍ତି ନିକଟରେ ଥିବା ରାସ୍ତା ମରାମତି, ଅଙ୍ଗନବାଡ଼ି ଗୃହ ନିର୍ମାଣ ଆଦି ଦାବିରେ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି, ଫଳରେ କୋଲକାତା ମୁମ୍ବାଇ ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ନଅ ଦଫା ଦାବିରେ ରାସ୍ତା ଅବରୋଧ ହୋଇଛି। ଦେବଗଡ଼ କୋରଡ଼ଠାରେ 49 ନମ୍ଘର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ଚାଷ ଜମି ପାଇଁ ନିର୍ମାଣ କରାଯାଇଥିବା କେନାଲ ସୁରକ୍ଷିତ ହେଉ, ବସ୍ତି ନିକଟରେ ଥିବା ରାସ୍ତା ମରାମତି, ଅଙ୍ଗନବାଡ଼ି ଗୃହ ନିର୍ମାଣ ଏସବୁ ଦାବି ନେଇ ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି, ଫଳରେ କୋଲକାତା ମୁମ୍ବାଇ ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ନଅ ଦଫା ଦାବିନେ ରାସ୍ତା ଅବରୋଧ କରାଯାଇଛି। ଦେବଗଡ଼ କୋରଡ଼ଠାରେ 49 ନମ୍ଘର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ସେମାନଙ୍କର ବିଭିନ୍ନ ପ୍ରକାର ଦାବି ରହିଛି, ଯେପରିକି ଚାଷ ଜମି ପାଇଁ ନିର୍ମାଣ କରାଯାଇଥିବା କେନାଲ ସୁରକ୍ଷିତ ହେବ ଏବଂ ବସ୍ତି ନିକଟରେ ଥିବା ରାସ୍ତା, ଯେଉଁସବୁ ରାସ୍ତା ରହିଛି ସେଥିରେ ଅନେକ ସମସ୍ୟା ରହିଛି, ତା'ର ମରାମତି କିପରି କରାଯିବ ଏବଂ ଅଙ୍ଗନବାଡ଼ିର ଗୃହ ନିର୍ମାଣ ଆଦି ଦାବିରେ ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି, ଫଳରେ କୋଲକାତା ଏବଂ ମୁମ୍ବାଇ ମଧ୍ୟରେ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଛି।